ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ସଣ୍ଡେ ଥିଲା ତ ମୁଁ ଭାବିଲି କିଛି ଗୋଟେ ଭ୍ଲଗ୍ ବନେଇଦେବି। ସବୁବେଳେ ତ ସର୍ଟସ୍ ପୋଷ୍ଟ କରୁଛି ଆଉ ବାହାରକୁ ତ କୁଆଡ଼େ ଯାଇ ହେଉନି। ହଷ୍ଟେଲରେ କେବଳ ସଣ୍ଡେରେ ହିଁ ବାହାରକୁ ଛାଡ଼ୁଛନ୍ତି। ତ ଆଜି ଆମେ ସମସ୍ତେ ବାହାରିକି ଆସିଥିଲୁ ବୁଲିଯିବା ପାଇଁ ବିଜୁ ପଟ୍ଟନାୟକ ପାର୍କ। ବିଜୁ ପଟ୍ଟନାୟକ ପାର୍କଟା ଆମ ହଷ୍ଟେଲ ପାଖରେ, ତ ଆମେ ପଳେଇ ଆସିଥିଲୁ ସେଇଠିକି ବୁଲିଯିବା ପାଇଁ। ବାପରେ, ବାହାରେ କି ଖରା! ଏବେଠୁ ଫେବୃଆରୀ ମାସରୁ ଏତେ ଖରା ହେଲାଣି, ଆଗକୁ ଆଉ କ'ଣ ନ ହେବ। ସେଇଠୁ ଆମେ ସମସ୍ତେ ଏଠି ପାର୍କ ଆସି କିଛି ସମୟ ବସିଥିଲୁ। ତାପରେ ଆମେ ଯାଇଥିଲୁ ଏଠି ଫଟୋ ଫଟୋ ଉଠେଇବା ପାଇଁ। ପାର୍କ ଆସିଛୁ, ଫଟୋ ନ ଉଠେଇବୁ, ଏଇଟା କେମିତି ହେବ? ତ ଏଠି ଆମର ଫଟୋ ଫଟୋ ଉଠା ହେବା ଷ୍ଟାର୍ଟ ହେଇଗଲା। ତାପରେ ଏଠି ଆଗରେ ଗୋଟେ ବିଜୁ ପଟ୍ଟନାୟକଙ୍କର ବଡ଼ ମୂର୍ତ୍ତିଟେ ଅଛି। ତାପରେ ଆମେ ପାର୍କ ଭିତରକୁ ଯାଇଥିଲୁ ବୁଲାବୁଲି କରିବା ପାଇଁ। ପୁଣି ଏଠି ଆମର ଷ୍ଟାର୍ଟ ହେଇଗଲା ଫଟୋ ଉଠା ହେବା। ଝିଅ ପିଲାଙ୍କ କଥା କ'ଣ ବା କହିବି, ସେମାନେ ତ ଗୋଟେ ଗୋଟେ ଫଟୋ ପାଗଳ। ଏଠି ମୋ ଉପରେ ଏମାନେ ବି ଫଟୋ ଟିକେ ଉଠାଉଥିଲେ। ଫଟୋ ଉଠେଇ ସାରିଲା ପରେ ଆମେ ବାହାରକୁ ପଳେଇ ଆସିଥିଲୁ। ଏଠି ବାହାରେ ଆସି ଆମେ ଆଇସ୍କ୍ରିମ୍ ଖାଉଥିଲୁ। ଅରେଞ୍ଜ ଫ୍ଲେଭର ଆଇସ୍କ୍ରିମ୍ଟା ମୋର ବହୁତ ପସନ୍ଦ। ସେଠୁ ଆମେ ତିନି ଜଣ ଆଇସ୍କ୍ରିମ୍ ଖାଇ ପଳେଇ ଆସିଥିଲୁ ମାର୍କେଟ ବିଲ୍ଡିଂ ଯିବା ପାଇଁ। ସେଠି ଆଉ କିଛି ଖାଇବା ମିଳୁନଥିଲା, ସେଥିଲାଗି ଆମେ ମାର୍କେଟ ବିଲ୍ଡିଂ ପଳେଇ ଆସିଥିଲୁ ଖାଇବା ନେଇକି ଯିବା ପାଇଁ ରୁମ୍କୁ। ଏଇ ମାର୍କେଟ ବିଲ୍ଡିଂରେ ଆସିଲା ପରେ ଏଠୁ ଆମେ ରୋଲ୍, ମୋମୋ ଆଉ ସୁଇଟ୍ କର୍ନ କିଣିକି ଆସିଲା ବେଳେ ଏଇଠି ଗୋଟେ କ୍ୟୁଟ୍ ଛୁଆଟା ଆମକୁ ଦେଖା ହେଲା। ସେ ପୁରା ଆମକୁ ଦେଖି ହସୁଥିଲା ଖାଲି। ସେଠୁ ଆମେ ରୁମ୍କୁ ବାହାରି ଆସିଥିଲୁ ସମସ୍ତେ। ଆଜିର ଭିଡ଼ିଓଟି ତ ଏତିକି ଥିଲା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଯଦି କେଉଁଠି କିଛି ଭୁଲ ରହିଗଲା, ତାହେଲେ ମୋତେ କ୍ଷମା କରିଦେବେ। ରହୁଛି, ଜୟ ଜଗନ୍ନାଥ।